ବିଶୁ ଚିକେନ କେମିତି ହେଇଛି? ରଗଡ଼ ଚିନ୍ତୁ ଓକେ ବାବନ କହୁନୁ କେମିତି ସନିଆ କେମିତି ହେଇଛି? ଭଲ ହେଇଛି ଆଉ ଟିକେ ଭଲ ହେଇଥିଲେ ଭଲ ହେଇଯାନ୍ତା। ଏଇଟା ୟୁଟ୍ୟୁବରେ ପକେଇବୁ ହାରାମ ଜାଦା हांडी टैंक दे बोतल दे सन कतरा कमाल पूरा बढ़िया माटी हांडी चिकेन ठीक है आउ थोड़ा अंदर हां ठीक है ବିଶୁ ଚିକେନଟା କେମିତି ହେଇଛି? ରଗଡ଼ ଚିନ୍ତୁ କହୁନୁ କେମିତି ସନିଆ କେମିତି ହେଇଛି? ଭଲ ହେଇଛି ଆଜି ଭଲ ହେଇଥିଲା ଭଲ ହେଇଥିଲା ୟୁଟ୍ୟୁବରେ ପକେଇବୁ ଖରାପ ଦାଦାଜି ଚିକେନ କେମିତି ହେଇଛି? ମୁଁ ଏଇ ଖାଇଲି ଦେଖୁଛି